ମୟୂରଭଞ୍ଜ ଜିଲ୍ଲାର ସର୍ବଶ୍ରେଷ୍ଠ ରକ୍ତଦାତା ମିରୋଜ କୁମାର ପୋଥାଳଙ୍କ ଜନ୍ମଦିନ ଅବସରରେ ମୟୂରଭଞ୍ଜର ମାନବ ଧର୍ମ ସେବା ଟ୍ରଷ୍ଟ ତରଫରୁ ଏକ ରକ୍ତଦାନ ଶିବିର ବାରିପଦା ବ୍ଲକ ଅଫିସ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ନିରୋଜ ପୋଥାଳ ଏଯାବତ୍ 135 ଥର ରକ୍ତଦାନ କରି ସାରିଲେଣି। ତାଙ୍କର ଏଭଳି ସମାଜସେବା କାର୍ଯ୍ୟକୁ ଆଖି ଆଗରେ ରଖି ବାରିପଦା ପୌରପାଳିକାର ଅନେକ ମହାନ କର୍ମଚାରୀ, ନାନା ଦିଗରେ ସମାଜ ପ୍ରତି କରିଥିବା ସମାଜସେବୀ ରକ୍ତଦାତାଙ୍କୁ ପୁଷ୍ପଗୁଚ୍ଛ ଓ ଜଗନ୍ନାଥ ପ୍ରତିମୂର୍ତ୍ତି ଦେଇ ସମ୍ବର୍ଦ୍ଧନା କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଟ୍ରଷ୍ଟମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଜଗନ୍ନାଥ ଫୋଟୋରେ ପୂଜା କରାଗଲା। ଏହି କାର୍ଯ୍ୟକ୍ରମରେ ବାରିପଦା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ, ବାରିପଦା ପୌରପାଳିକାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳିକା ସୀମା ଦାସ ମଧ୍ୟ ଉପସ୍ଥିତ ଥିଲେ। ମାନବ ଧର୍ମ ସେବା ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ସୋମନାଥ ସିଂହ, ସଭାପତି ଚିତ୍ତରଞ୍ଜନ ସ୍ୱାଇଁ, ସମ୍ପାଦକ ହିମାଂଶୁ ଶେଖର ପ୍ରହରାଜ, ବାରିପଦା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଓ ଭାଗବତ ପଣ୍ଡା, କିନ୍ନର ସମାଜର ଜିଲ୍ଲା ସଭାପତି ମନୀଷା ସାହୁ ଆଦିଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥାଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହିଭଳି ରକ୍ତଦାନକୁ ଦେଖି ସମସ୍ତେ କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଥିଲେ। ମୁଁ କୃଷ୍ଣାନନ୍ଦ ମହାନ୍ତି, ନଗରପାଳ, ବାରିପଦା ମ୍ୟୁନିସିପାଲିଟି। ଦେଖନ୍ତୁ, ମାନବ ଧର୍ମ ସେବା ଟ୍ରଷ୍ଟ ତରଫରୁ ଆର ଯିଏ ମୁଖ୍ୟ ଉଦ୍ୟୋକ୍ତା, ବିଶିଷ୍ଟ ସମାଜସେବୀ ଡକ୍ଟର ନିରୋଜ କୁମାର ପୋଥାଳଙ୍କର 39ତମ ଜନ୍ମଦିନ ଅବସରରେ ଆଜି ଗୋଟେ ଏଭଳି ଏକ ଗୋଟେ ରକ୍ତଦାନ ଶିବିର ସହିତ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଇଥିବା ଏବଂ ନିଜର ଜୀବନକୁ ସେବାରେ ଉତ୍ସର୍ଗୀକୃତ କରୁଥିବା ବିଭିନ୍ନ ବ୍ୟକ୍ତି ବିଶେଷକୁ ଆଜି ଗୋଟେ ସମ୍ବର୍ଦ୍ଧନା କରାହେଇଥିଲା। ବହୁତ ଖୁସିର କଥା, କାହିଁକିନା ନିରୋଜ କୁମାର ପୋଥାଳଙ୍କୁ ମୁଁ ଯେତିକି ଜାଣିଛି, ଦୀର୍ଘ 25 ବର୍ଷ ଧରିକି ସେ ସବୁବେଳେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ରକ୍ତଦାନ ଶିବିର ଆୟୋଜିତ କରିକି ଲୋକଙ୍କୁ ସାହାଯ୍ୟ କରିଥାନ୍ତି ଏବଂ ନିଜେ ମଧ୍ୟ ସେ 100 ଥରରୁ ଉର୍ଦ୍ଧ୍ୱ ସମୟ ଧରିକି ରକ୍ତଦାନ କରିଛନ୍ତି। ଏବଂ ତାଙ୍କ ଅନୁଷ୍ଠାନ ତରଫରୁ ଆଜି ସମାଜର ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ କିମ୍ବା ସ୍ୱଚ୍ଛତା କ୍ଷେତ୍ରରେ, ସଫେଇ କ୍ଷେତ୍ରରେ କୁହନ୍ତୁ, ଅନ୍ୟାନ୍ୟ ସବୁ କ୍ଷେତ୍ରରେ, ରକ୍ତଦାନ କ୍ଷେତ୍ରରେ କୁହନ୍ତୁ, ସମସ୍ତେ ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ବାର୍ତ୍ତା ଗଲା ଗୋଟେ ସମାଜକୁ ଏବଂ ସେମାନେ ମଧ୍ୟ ଉତ୍ସାହିତ ହେଲେ। ଆଗକୁ ସେମାନେ ଆହୁରି ଅଧିକ ଉତ୍ସାହିତ ହେଇକି କାମ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଏ ଟ୍ରଷ୍ଟ ଏବଂ ଡକ୍ଟର ନିରୋଜ କୁମାର ପୋଥାଳ ଦୀର୍ଘାୟୁ ହୁଅନ୍ତୁ ଏବଂ ବାରିପଦାରେ ଏଭଳି ତାଙ୍କର ମାନବ ଧର୍ମ ସେବା ବଜାୟ ରଖନ୍ତୁ। ସୀମା ଦାସ, ବାରିପଦା ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍। ମାନବ ସେବା ଟ୍ରଷ୍ଟ ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହୁଥିଲା, ସେ ବିଷୟରେ କ'ଣ କହିବେ? ଦେଖନ୍ତୁ, ଯାହା ହଉ, ସର୍ବପ୍ରଥମେ ଧନ୍ୟବାଦ ଦେବି ମାନବ ଧର୍ମ ସେବା ଟ୍ରଷ୍ଟର ସମସ୍ତ କମିଟି ମେମ୍ବରମାନଙ୍କୁ ଯେ ମୋତେ ଏଠି ଏତେ ସୁନ୍ଦର ମହତ୍ କାମରେ ମୋତେ ଏଠି ଡାକିଥିବାରୁ। ଯେ ଯାହା ହଉ, ଯେଉଁ ରକ୍ତଦାନ ମହତଦାନ ଯେଉଁ କୁହନ୍ତି, ମାନବ ସେବା ହିଁ ମାଧବ ସେବା ଯେଉଁ ଜିନିଷଟା କୁହନ୍ତି, ଏଇଠି ଆସିକି ଆକ୍ଚୁଆଲି ଦେଖିବା ପାଇଁ ମିଳିଲା ଯେ କଥାରେ ନୁହଁ, କାର୍ଯ୍ୟରେ ମଧ୍ୟ କରିକି ଏମାନେ ସବୁ ଦେଖେଇଛନ୍ତି। ଏଠି ଦେଖନ୍ତୁ, ଆପଣ ଦେଖିବାକୁ ପାଉଥିବେ ସମସ୍ତେ ମାନେ ଏକ ମନ ଏକ ବଳରେ ସମସ୍ତେ ଆସିକି ଏଠି କାର୍ଯ୍ୟରତ ହେଉଛନ୍ତି। ଆଉ ଆନ୍ତରିକତା, ମୋତେ ବହୁତ ଖୁସି ଲାଗେ ଯେ ଗତ ଥର ବି ମୁଁ ଗୋଟେ ଆସିଥିଲି, ଆପଣଙ୍କର ନନ୍ଦଲାଲ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଇଥିଲା। ଯେ ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ସବୁ ମାନେ ସାମାଜିକ କ୍ଷେତ୍ରରେ ଲୋକଙ୍କର ମାନସିକତା କେତେ ସୁନ୍ଦର ଆଗକୁ ବଢ଼ିଲାଣି। ଆଗରୁ ଲୋକ ଜନ୍ମଦିନରେ କେକ୍ କାଟୁଥିଲେ, ମାନେ ଆପଣଙ୍କର ମୌଜ ମଜଲିସ୍ କରିକି ପଇସା ଖର୍ଚ୍ଚ କରୁଥିଲେ। କିନ୍ତୁ ଦେଖନ୍ତୁ, ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଜନ୍ମଦିନରେ ଲୋକ ତାଙ୍କର ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରୁଛନ୍ତି। ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ଇଏ ଦେଖନ୍ତୁ, ଆଗକୁ ଆହୁରି ଗୋଟେ ଗୋଟେ ଉଦାହରଣ ଚାଲିବ। ପ୍ରତ୍ୟେକ ଜାଗାରେ ଦେଖିବେ, ଇଏ ବର୍ତ୍ତମାନ ଆ ପରେ ଦେଖିବେ, ପ୍ରାୟ ଲୋକ ଦେଖିବେ ତାଙ୍କର ବିବାହ ବାର୍ଷିକରେ କୁହନ୍ତୁ କିମ୍ବା ଜନ୍ମଦିନରେ କୁହନ୍ତୁ, ଏମିତି ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରି ଚାଲିବେ। ଆଉ ଯାହା ହଉ, ମୁଁ ଭଗବାନଙ୍କୁ ଡାକିବି, ଏ ଯେଉଁ ପ୍ରକୃତରେ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଯେଉଁ ହେଉଛନ୍ତି, ସେଇମାନେ ହିଁ ପ୍ରକୃତରେ ରିଏଲ୍ ହିରୋ। ଆଉ ଭାରି ଖୁସି ଲାଗୁଛି ମୋତେ ଦେଖିକି ଯେ ମୋର ଡ୍ରାଇଭର ସଂଘର ଭାଇମାନଙ୍କର, ତାଙ୍କର ଯେଉଁ ଉଦାର ମନ ହିସାବରେ ସେମାନେ ଆସିକି ପ୍ରତ୍ୟେକ ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ଯେଉଁ ସେମାନେ ଆସିକି ଠିଆ ହେଇକି ଯେଉଁ କାର୍ଯ୍ୟ କରନ୍ତି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଭଗବାନ କରନ୍ତୁ ତାଙ୍କର ମନ ଏମିତି ଆଗକୁ ଯାଉ, କାର୍ଯ୍ୟ ଆହୁରି ସିଦ୍ଧି ଲାଭ କରୁ, ରାସ୍ତା ଆହୁରି ପରିଷ୍କାର ହଉ ଆଉ ଏମିତି ତାଙ୍କର ପ୍ରତ୍ୟେକ ବୁନ୍ଦେ ବୁନ୍ଦେ ରକ୍ତରେ ପ୍ରତ୍ୟେକ ମଣିଷର ଜୀବନ ରହିଯାଉ। ଏବଂ ତାପରେ ଗୋଟେ ବାରିପଦା ମ୍ୟୁନିସିପାଲିଟି ଉପନଗରପାଳ ହିସାବରେ ଧନ୍ୟବାଦ ଦେବି ମାନବ ଧର୍ମ ସେବା ଟ୍ରଷ୍ଟକୁ ଯେ ଖୁସି ଲାଗିଲା ଯେ 28ଟି ୱାର୍ଡ଼ରେ କାର୍ଯ୍ୟ କରୁଥିବା ଆଜି ଯଦି ଆମେ ସଫେଇ କାର୍ଯ୍ୟରେ ଘରେ ସୁସ୍ଥ ବାତାବରଣ ପାଇପାରୁଛୁ, ଏଇ ଆମର ସଫେଇ କାର୍ଯ୍ୟର ଭାଇ ଭଉଣୀମାନଙ୍କୁ, ସେମାନେ ବି କହିବା ପାଇଁ ଗଲେ ସେମାନେ ବି ଗୋଟେ ହେଉଛନ୍ତି ରିଏଲ୍ ହିରୋ। ତାଙ୍କ ପାଇଁ ଆଜି ଆମର ପରିବେଶ ସ୍ୱଚ୍ଛତାରେ ଏକ ନମ୍ବର ହେଇପାରିଛି। ଆଉ ଭଗବାନ କରନ୍ତୁ ସେମାନେ ବି ମଧ୍ୟ ଦୀର୍ଘାୟୁ ହେଇକିନା ରୁହନ୍ତୁ। ଆଉ ସମସ୍ତେ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ମାନବ ଜାତିର ପ୍ରତ୍ୟେକ ଲୋକ ଆମର ପ୍ରତ୍ୟେକ ସଫେଇ କାର୍ଯ୍ୟକାରୀ ଲୋକମାନଙ୍କୁ ଆନ୍ତରିକତା ସହକାରେ ସମସ୍ତେ ଏମିତି ଭଲ ପାଆନ୍ତୁ ଆଉ ତାଙ୍କୁ ପ୍ରତ୍ୟେକ ଦିନ ସାହାଯ୍ୟ ସହଯୋଗ କରନ୍ତୁ। କ'ଣ ପରିଚୟ? ନମସ୍କାର, ମୁଁ ବିନୋଦ ଲୋହାର, ଡ୍ରାଇଭର ମହାସଂଘର ଏକ କାର୍ଯ୍ୟକର୍ତ୍ତା। ଆଜି ଆମେ ଯେମିତି ଦେଖୁଛେ, ମାନବ ଧର୍ମ ସେବା ଟ୍ରଷ୍ଟ ତରଫରୁ ଏକ ରକ୍ତଦାନ ଶିବିର ହୋଇଥିଲା, ଏ ବିଷୟରେ କ'ଣ କହିବେ? ନିଶ୍ଚିତ ଆଜି ମୁଁ ବହୁତ ଖୁସି ଅଛି, କାରଣ ଏହି ଆମର ନିରୋଜ ପୋଥାଳ ସାର୍, ଯିଏକି ବରିଷ୍ଠ ସମାଜସେବୀ ଏବଂ ସେ ନିଜେ ମଧ୍ୟ 135 ଥର ରକ୍ତଦାନ କରିଛନ୍ତି ଏବଂ ସାରା ଓଡ଼ିଶାରେ ସେ ରକ୍ତଦାତା ନାମରେ ପରିଚିତ। ତାଙ୍କର ଆଜି 49ତମ ଜନ୍ମବାର୍ଷିକ ଉତ୍ସବ। ଏ ଉତ୍ସବରେ ବିଭିନ୍ନ ସମାଜସେବୀ, ବିଭିନ୍ନ ସଂଗଠନର ସମସ୍ତେ ଭାଇ ଭଉଣୀମାନେ ଆସିଥିଲେ, ବହୁତ ଉତ୍ସାହିତ ମଧ୍ୟ କରିଥିଲେ। ଏଥିରେ ଆଜି ଏକ ବିଶାଳ ରକ୍ତଦାନ ଶିବିର ମଧ୍ୟ ଆୟୋଜିତ ହୋଇଥିଲା। ଆଉ ଯେଉଁ ରକ୍ତଦାତାମାନେ ବି 10 ଥରରୁ ଉର୍ଦ୍ଧ୍ୱ ରକ୍ତଦାନ କରିଛନ୍ତି, ତାଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି। ଆଉ ଯେମିତି ଆପଣ ଦେଖିବେ, ବାରିପଦା ରକ୍ତ ଭଣ୍ଡାର ବର୍ତ୍ତମାନ ରକ୍ତ ଅଭାବ ରହିଛି। ସେଥିପାଇଁ ଏଇଭଳିଆ ପ୍ରୋଗ୍ରାମ ଯୁବଗୋଷ୍ଠୀରେ କେତେ ନିଶ୍ଚିତ, ବର୍ତ୍ତମାନ ଯୁବପିଢ଼ି ଦେଖନ୍ତୁ, ଯେଉଁ ପିଲାମାନଙ୍କର ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ସେମାନେ କେକ୍ କାଟି ଦେଉଛନ୍ତି, ସାଙ୍ଗସାଥି ସହିତ ମୌଜ ମସ୍ତି କରୁଛନ୍ତି। ତ ମୁଁ ସେଇ ଯୁବପିଢ଼ିମାନଙ୍କୁ ବି କହିବି, ଆପଣଙ୍କର ଯେବେ ବି ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ନିହାତି କିଛି ଏ ସମାଜ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରନ୍ତୁ। ଯେମିତି ଆଜି ଡକ୍ଟର ନିରୋଜ ପୋଥାଳ ସାର୍, ସେ ନିଜେ 135 ଥରରୁ ଉର୍ଦ୍ଧ୍ୱ ରକ୍ତଦାନ କଲେଣି। ସେ ଆଜି ଏକ ବିଶାଳ ରକ୍ତଦାନ ଶିବିର କରିଥିଲେ। ତ ଏଥିରେ ରକ୍ତ ଅଭାବରୁ କାହାରି ଜୀବନ ନ ଯାଉ। ଆଉ ବୁନ୍ଦାଏ ରକ୍ତରେ ଆଜ୍ଞା, ଗୋଟେ ୟୁନିଟ୍ ରକ୍ତରେ ତିନି ତିନିଟି ଅମୂଲ୍ୟ ଜୀବନ ବଞ୍ଚିପାରୁଛି। ତାଠାରୁ ବଡ଼ ଜିନିଷ ଆଉ କିଛି ନାହିଁ ଆଜ୍ଞା। ମୟୂରଭଞ୍ଜରୁ ଶିବାନନ୍ଦଙ୍କ ରିପୋର୍ଟ, ଆଦ୍ୟଶା ଲାଇଭ୍।